ଷ୍ଟାର୍ଟ। ଏକ ମୁଣ୍ଡ ଦୁଇ ଗୁଳ ବାବୁରେ କାହାର ବାସ୍ତରୀ ହାତ ଆଗ ଏକ ମୁଣ୍ଡ ଦୁଇ ଗୁଳ ବାବୁ ଗୋ ଆଗ ନା ସରଗ ଆଗ ନାମ ମୋର ସର୍ବେଶ୍ୱର ଗো ମନର ପୁରରେ ଘର ଆଗ ଜିଲ୍ଲା ମୋର ବୌଦ୍ଧ ଆଗ ଜିଲ୍ଲା ମୋର ବୌଦ୍ଧ ଥାନା ମୋର ମଣ୍ଡମୁହନା ଆଗ ଶୁଣ ପଣ୍ଡିତ ଜ୍ଞାନ ମୋର ସୁପଣ୍ଡିତ ଜ୍ଞାନ ମୋର କରିବେ ନିବେଦନ କେଉଁ ପୁରାଣରେ ପ୍ରମାଣ ଆଗ କେଉଁ ପୁରାଣରେ ପ୍ରମାଣ କହିଦେବ କନରେ ଆଗ ଏହି ପୁରାଣକୁ ଖୋଜୁଛି ଗୋ ଆଗ ଏହି ପୁରାଣକୁ ଖୋଜୁଛି ଗୋ କନରେ ଶୁଣିବି ମୋ ହର